राम रसायन तुम्हारे पासा, सदा रहो रघुपति के दासा। ଯେତେବେଳେ ମାନବ ଜୀବନ କ୍ଲାନ୍ତି, ଦୁଃଖ ଓ ଅନିଶ୍ଚିତରେ ଭରିଯାଏ, ସେତେବେଳେ ଗୋଟିଏ ନାମ ମନକୁ ଆଲୋକିତ କରିଥାଏ। ସେହି ନାମ ହେଉଛି ଶ୍ରୀରାମ। ଶ୍ରୀ ହନୁମାନଙ୍କ ପାଖରେ ଏହି ରାମ ନାମ ଥିଲା ଜୀବନର ସର୍ବଶ୍ରେଷ୍ଠ ରସାୟନ ଭାବରେ। ଶକ୍ତି ତାଙ୍କର ଶରୀରରେ ନୁହେଁ, ଶକ୍ତି ଥିଲା ତାଙ୍କର ଭକ୍ତିରେ। ସେ ନିଜକୁ କେବେ ମହାନ ଭାବି ନଥିଲେ, ସେ ସଦା ନିଜକୁ ରଘୁପତିଙ୍କ ଦାସ ଭାବେ ମାନିଥିଲେ। ଯେଉଁ ହୃଦୟରେ ଦାସ୍ୟ ଭାବ ଥାଏ, ସେଠାରେ ଅହଙ୍କାର ରହିନଥାଏ। ଯେଉଁ ହୃଦୟରେ ରାମ ନାମ ରହେ, ସେଠାରେ ଭୟ ଟିକିପାରେ ନାହିଁ। ଆଜି ଆମେ ଯଦି ନିଜ ଦୁଃଖକୁ ଶକ୍ତି ଭାବୁଛେ, ତେବେ ଏହି ଚୌପାଇ ଆମକୁ ଶିଖାଏ ନମ୍ରତା ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ରାମ ନାମ ହୃଦୟରେ ରହିଲେ ଜୀବନର ବିଷ ମଧ୍ୟ ଅମୃତ ହୋଇଯାଇଥାଏ।